ନମସ୍କାର, ଜୟ ଜଗନ୍ନାଥ। ସମସ୍ତ ଦର୍ଶକ ବନ୍ଧୁଙ୍କୁ ମୋ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସହ। ନିଜ ବୁଦ୍ଧିରେ ଘାସ କାଟିବେ ଓ ପର ବୁଦ୍ଧିରେ କେବେ ଘୋଡ଼ା ଚଢ଼ିବେ ନାହିଁ। କହିବାର ତାତ୍ପର୍ଯ୍ୟ, ଭଗବାନ ଆମକୁ ଗୋଟେ ଏତେ ବଡ଼ ଦିମାଗ ଦେଇଛନ୍ତି, ଏତେ ବଡ଼ ବୁଦ୍ଧି ଦେଇଛନ୍ତି, ଯାହାଫଳରେ ଆମେ ନିଜସ୍ୱ କିଛି କରିବାର ଶକ୍ତି ମଧ୍ୟ ଦେଇଛନ୍ତି। କାହା ବୁଦ୍ଧିରେ କେବେ ବି ହେଲେ ଯିବେନି। ସେଭଳିଆ ଗୋଟେ ବ୍ୟକ୍ତି ଜଣଙ୍କ ସହିତ ହେଇଛି, ଯାହାଫଳରେ ଗାଁରୁ ବିଦାୟ ନେବା ପର୍ଯ୍ୟନ୍ତ କଥା ଯାଇଛି। ଚାଲନ୍ତୁ ଦେଖିବା। ଜଣେ ବ୍ୟକ୍ତି, ତାଙ୍କ ସ୍ତ୍ରୀ, ତାଙ୍କ ପିଲା ତିନି ଜଣ ରହୁଥିଲେ ଗାଁର ବଣମୁଣ୍ଡାରେ। ସେ ସହରରେ ଗୋଟେ ଦୋକାନ ଦେଇଥିଲେ। କିଛି ଦିନ ତାଙ୍କ ସ୍ତ୍ରୀ ବେମାର ପଡ଼ିଲା, ଯାହାଫଳରେ ତାଙ୍କର ଦେହାନ୍ତ ହେଇଗଲା। ଦେହାନ୍ତ ହେବା ପରେ ଯେତେବେଳେ ଛୋଟ ପିଲାଟାକୁ ଦୋକାନ ନେଇକି କେମିତି ଯିବେ, ଦିନେ ଦାଣ୍ଡରେ, ଗାଁ ଦାଣ୍ଡରେ ଯିବା ଅବସ୍ଥାରେ, ଆପଣମାନେ ଜାଣିଥିବେ, ଗାଁରେ କିଛି ବ୍ୟକ୍ତି ଅଛନ୍ତି, ଚାଷ ଖେଳୁଥିବେ କୋଉଠି ଗଛ ମୂଳେ, ଚାନ୍ଦିନୀ ଉପରେ ବସି। ସେମାନଙ୍କର କିଛି କାମଧନ୍ଦା ନଥିବ, କିନ୍ତୁ କାହାର ଟାଉଟର କରିବେ, କାହା ନାଁରେ ଚୁଗଲି କରିବେ, କାହା ଘରେ କ'ଣ ଚାଲିଛି ଆକୁ ସବୁ ଜଣା। ତେଣୁ ଏଇ ଯୋଉ ବ୍ୟକ୍ତି ଜଣକ ପିଲାକୁ ନେଇକି ଯାଉଛନ୍ତି, ଦିନେ କ'ଣ କରୁଛନ୍ତି, ପିଲାକୁ ହାତରେ ଧରିକି ଚାଲି ଚାଲି ଯିବା ଭିତରେ ସେମାନଙ୍କ ନଜରରେ ପଡ଼ିଲା। ମାନେ କହିଲେ, ଦେଖ କେମିତି କି ବାପା ପିଲାଟାକୁ ଧରିକି ଏତେ ଦୂର ଚାଲି ଚାଲି ନେଇକି ଯାଉଛି, ଆମକୁ ବହୁତ କଷ୍ଟ ଲାଗିଲା। ପୁଣି ତାର ଦିନ କାନ୍ଧରେ ବସେଇଲେ, ସେ ଚାଲି ଚାଲି ଗଲେ। ତାପରେ ଦେଖିଲେ, କହିଲେ କି ନିଜେ କାନ୍ଧରେ ବସେଇକି ନେଇକି ଯାଉଛି, ପିଲାଟା ଯଦି ପଡ଼ିଯିବ ତା ଅବସ୍ଥା କ'ଣ ହବ? ପୁଣି କେତେବେଳେ ତାର ଦିନ ଗୋଟେ ସାଇକେଲ ଆଣିଲେ। ସାଇକେଲ ଆଣିଲେ, ସାଇକେଲରେ ବସେଇକି ସେ ବ୍ୟକ୍ତି ଜଣକ ଚଲେଇ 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 ନେଇଗଲାଠୁ ପୁଣି ଲୋକମାନେ କହିଲେ, କହିଲେ ଦେଖ, ସାଇକେଲଟେ ଗୋଟେ କିଣିଲା, କିନ୍ତୁ ପିଲାଟାକୁ ସାଇକେଲରେ ବସେଇକି ନିଜେ ଚାଲି ଚାଲି ଯାଉଛି, ତାଠୁ ବୋକା ଆଉ ଦୁନିଆରେ କେହି ନାହିଁ। ପୁଣି କ'ଣ କଲା? ସାଇକେଲ ଛାଡ଼ିକି ସିଏ ଗୋଟେ ଗଧ କିଣିଲା। ଗଧ କିଣିଲାଠୁ ସେ ଛୋଟ ଗଧଟା, ପିଲା ଗଧଟା, ସେ କ'ଣ କଲା? ଗଧକୁ ଧଇଲା ଦଉଡ଼ିରେ ଧରିକି ପିଲାକୁ ଗଧ ଉପରେ ବସେଇକି ଚଲେଇ ଚଲେଇ ନେଇଗଲା। ପୁଣି ଗାଁ ଲୋକ କହିଲେ, କେଡ଼େ ବୋକା, ପିଲାଟାକୁ, ଛୋଟ ପିଲାଟାକୁ ଗଧ ଉପରେ ବସେଇଛି, ନିଜେ ଚାଲି ଚାଲି ଯାଉଛି। ପୁଣି ତାକୁ ଖରାପ ଲାଗିଲା। ତା ଆଠ ଦିନ ସକାଳେ ପୁଣି ନିଜେ ବସିଲା, ପିଲାଟାକୁ ଚଲେଇ ଚଲେଇ ଦେଲା। ତାପରେ ସେଇ ଲୋକ କହିଲେ, ଦେଖେ, ନିଜେ ବସିଲା, ପିଲାଟାକୁ, ଛୋଟ ପିଲାଟାକୁ ଚଲେଇ ଚଲେଇ ନେଇକି ଯାଉଛି, କେଡ଼େ ମୂର୍ଖ, କେଡ଼େ ବୋକା ବାପା ସେ। ପୁଣି ତାକୁ ଖରାପ ଲାଗିଲା। ଲାଷ୍ଟକୁ ବାପା ପିଲା ଦି ଜଣ ଚାଲିଲେ, କାନ୍ଧରେ ପିଲା ଗଧଟାକୁ ପକେଇକି ନେଇକି ଗଲେ। ଗଲାଠୁ ପୁଣି ଲୋକଙ୍କ ଚର୍ଚ୍ଚା। କହିଲେ କ'ଣ ନା, ଦେଖେ କେମିତିକା ଲୋକ, ଗଧଟାକୁ ଗୋଟେ କିଣିଲା, କିନ୍ତୁ ତାକୁ ଚଲେଇ ଚଲେଇ ନିଜେ ଚାଲିକି ଯାଉଛନ୍ତି, ଗଧଟାକୁ କାନ୍ଧରେ ନେଇକି ଯାଉଛନ୍ତି। ତ କହିବାର ଅର୍ଥ ଆଜ୍ଞା, ଲୋକମାନେ ବହୁତ କିଛି କହିବେ। ଏଇ କଥା ସହି ନପାରି ଲାଷ୍ଟକୁ ଗାଁ ଛାଡ଼ିକି ସେ ବ୍ୟକ୍ତି ଜଣକ ପଳେଇଲା। ଏଭଳିଆ ଲୋକଙ୍କର କଥା ଶୁଣିକି ସେ ଗାଁରୁ ପଳେଇଲା। ଆଜ୍ଞା, ଆମେ ନିଜେ କିଛି କରିପାରିବାନି କି କାହାକୁ, କିଏ ଯଦି ଭଲ କାମ କରୁଛି ତା ଗୋଡ଼ ଭିଡ଼ିବା ଆବଶ୍ୟକ ନାହିଁ। ସିଏ ଯୋଉ ବାଟରେ ଯାଉଛନ୍ତି ତାକୁ ଭଲ ଚେଷ୍ଟା କରନ୍ତୁ ଶିଖିବା ପାଇଁ, ଖରାପ ନୁହେଁ। ଯା ଆପଣମାନେ ଖରାପ ଶିଖେଇବେ ଆଜ୍ଞା, ଚାଲନ୍ତୁ ଦେଖିବେ, ଯେଉଁମାନେ ବସିକି ତାସ ଖେଳୁଥିଲେ, କହୁଥିଲେ, ତାଙ୍କର ଘରେ କେତେ ବଢ଼ିଆ କ'ଣ ପ୍ରୋବ୍ଲେମ୍ ରହୁଛି ସେମାନେ ହିଁ ଜାଣନ୍ତି। ତେଣୁ କାହା ନାଁରେ କେବେ ବି କିଛି କହିବା ଉଚିତ ନୁହେଁ। ନମସ୍କାର।